ଏହୁଛି ଯଶୋବନ୍ତଙ୍କ ଛତୁ ଫାର୍ମ। ନିଜ ଚେଷ୍ଟାରେ ୟୁଟ୍ୟୁବ୍ ଦେଖି 200 ଟଙ୍କାରୁ ଆରମ୍ଭ କରିଥିଲେ ଛତୁ ଚାଷ। ତାଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋବନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବିରିପଳିଆ ଗ୍ରାମରେ। ନିଜ ଅଞ୍ଚଳରେ କାମଧନ୍ଦା ନ ମିଳିବାରୁ ସେ ରାଜମିସ୍ତ୍ରୀ କାମକୁ ଆପଣେଇ ନେଇଥିଲେ। ହେଲେ ସେ ଜାଣିନଥିଲେ ତାଙ୍କର ବୋନ୍ ଟିବି ହେବ, ଆଉ ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର କରିଥିଲେ। ଆଉ ସେ ପରିବାର ପ୍ରତିପୋଷଣ ପାଇଁ ମୋବାଇଲରେ ୟୁଟ୍ୟୁବ୍କୁ ଦେଖି ଛତୁ କାମର ସବୁ କୌଶଳ ଶିଖିଯାଇଥିଲେ ଯଶୋବନ୍ତ। ତ ଜୀବନରେ ସାର୍ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛି। ପୂର୍ବରୁ ଜଣେ ରାଜମିସ୍ତ୍ରୀ ଥିଲି, ତ ହଠାତ୍ ମୋର ଶାରୀରିକ ପ୍ରୋବ୍ଲେମ୍ ହେବାରୁ ଡକ୍ଟରଙ୍କ ପରାମର୍ଶରେ ମୁଁ କୌଣସି ଭାରି କାମ କରିପାରିଲି ନାହିଁ। ଯେଉଁ କେବିକେ ଅଛି କୃଷି ବିଜ୍ଞାନ କେନ୍ଦ୍ରରୁ କିଛି ତାଲିମ ପାଇଥିଲି, ତା ବାପା ମାଙ୍କର ଆଶୀର୍ବାଦ ନେଇକି ମୁଁ ଏଇ ଛତୁ ଚାଷକୁ ଓହ୍ଲେଇଥିଲି। ତ ଆଜି ମୁଁ ଜଣେ ସଫଳ ଛତୁ ଚାଷୀ ହୋଇପାରିଛି ଏବଂ ଅନେକ ଯୁବପିଢ଼ିଙ୍କୁ ମଧ୍ୟ ଏଇ ଛତୁ ଚାଷରେ ଯୋଗ ଦେଇ ସେମାନେ କେମିତି 2 ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହେବେ ତା ପାଇଁ ମୁଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଚାଷୀ ଓଡ଼ିଶା ବାହାରର ଚାଷୀମାନଙ୍କୁ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଚାଷର ଜ୍ଞାନକୌଶଳ ଦେଉଛି। ବହୁତ ଭଲ ଛତୁ ଆମେ ତାଙ୍କ ପାଖରୁ ଆଣୁଛୁ, ଖାଉଛୁ। ବାହାରୁ ଲୋକ ଆସିକି ନିଅନ୍ତି, ତାଙ୍କ ପାଖରେ କାମ ଶିଖନ୍ତି, ସେ ଶିଖିବାକୁ ମଧ୍ୟ ବି ଯାଆନ୍ତି। ବହୁତ ଭଲ ପିଲା, ତାଙ୍କୁ ସରକାର ଯଦି କିଛି ସାହାଯ୍ୟ କରନ୍ତେ ସେ ଆଉ ଟିକେ ଆଗକୁ ବଢ଼ିପାରନ୍ତେ। ପରିବାରର ସହଯୋଗରେ ନିଜ ଛୋଟ ଘରେ ଆରମ୍ଭ କରିଥିଲେ ପାଳ ଛତୁ ଆଉ ଧିମିରି ଛତୁ ଚାଷ। ଏବେ 600ରୁ ଅଧିକ ରହିଛି ଯଶୋବନ୍ତଙ୍କ ଛତୁ ବେଡ୍। ସ୍ଥାନୀୟ ଅଞ୍ଚଳରେ ତାଙ୍କ ଛତୁର ବେଶ ଭଲ ଚାହିଦା ମଧ୍ୟ ରହିଛି। ଦୈନିକ ଯଶୋବନ୍ତ ସକାଳେ ମାର୍କେଟ ଯାଇ ଛତୁ ବିକ୍ରି କରିବା ସହିତ ବରାଦ ଅନୁସାରେ ଛତୁକୁ ନେଇ ଗ୍ରାହକଙ୍କ ପାଖରେ ପହଞ୍ଚାଇ ଦେଇ ଆସିଥାନ୍ତି। ଏବେ ସେ ଗୋଟିଏ ଦିନରେ 500ରୁ 700 ଟଙ୍କା ରୋଜଗାର କରନ୍ତି। ଛତୁ ବିକ୍ରି ହୁଏ ସିମିଳିଆର, ବାଲେଶ୍ୱର, ଜଳେଶ୍ୱର ଯାଏ, ଆଉ ବାରିପଦା, ଭୁବନେଶ୍ୱର, ସବୁ ଆଡ଼କୁ ଯାଏ। ଚାଷ ନିଜେ କୁଟାର ଚାଷ ହେଉଛି, ଆଉ କୁଟା ଆଣିକି କାଟିକି ପାଣିରେ ଭେଦିକି ଚୂନ ଦିଆ ହୁଏ, ଚୂନ ଦେଇକି ଛାକିକି ତାପରେ ମଞ୍ଜି ପକା ହୁଏ। ଏଇଭଳିଆ ଛତୁ ଚାଷ ଦୀର୍ଘ ଦିନ ଧରି ଛତୁ ଚାଷ କରିଛନ୍ତି ଏବଂ ଛତୁ ମାର୍କେଟରେ ମଧ୍ୟ ନିଜେ ବିକ୍ରି କରୁଛନ୍ତି, ପ୍ଲସ୍ ବାହାରକୁ ପଠାଉଛନ୍ତି, ବାଲେଶ୍ୱର, ଭୁବନେଶ୍ୱର, ଆଉ ଇଏ ପ୍ଲସ୍ ଆମ ପଞ୍ଚାୟତରେ ମଧ୍ୟ କିଛି ଲୋକ ଘର ପାଖକୁ ଆସିବି ଏଠୁ ଛତୁ ନେଇଯାଉଛନ୍ତି ଏବଂ ତାଙ୍କର ବେପାର ବି ମୋଟୋବ୍ରେ ସିଏ ଭଲ, ତାଙ୍କର ଆଉ କିଛି ବେପାର ବି ନୁହେଁ, ଏଇଥିରେ ହିଁ କାମ କରୁଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆର୍ଥିକ ଅନଟନରେ ଦିନ କାଟୁଥିବା ଯଶୋବନ୍ତ ପରିବାରର ଅବସ୍ଥା ସୁଧାରିବାକୁ ଉଦ୍ୟମ କରି ଆସୁଛନ୍ତି। ଏହି ଛତୁ ଚାଷକୁ ଆଗକୁ ନେବା ପାଇଁ ତାଙ୍କୁ ଦରକାର ସାହାଯ୍ୟ ଓ ସହଯୋଗ। ବାଲେଶ୍ୱର ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।